ଦେଖନ୍ତୁ, ଆମେ କିଛି ଦିନ ତଳେ ଘୋଷଣା ମଧ୍ୟ କରିଥିଲୁ। ଓଡ଼ିଶାରେ ନୂତନ ସରକାର ଆସିଲା ପରେ, ଓଡ଼ିଶାର ଅସ୍ମିତା କଥାକୁ କହିକି ଯେତେବେଳେ ଏକ ନୂତନ ସରକାର ଆସିଛି ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ବଢ଼ିଛି ଏବଂ ଓଡ଼ିଶାର ସଂସ୍କୃତିକି ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ପ୍ରଥମ ଥର ପାଇଁ ସରକାର ଆସିଲା ପରେ ଖଣ୍ଡଗିରି ଉଦୟଗିରିରେ ଯେଉଁ ମାଘ ସପ୍ତମୀ ଠାରୁ ଯାତ୍ରା ଆରମ୍ଭ ହୁଏ, କୁମ୍ଭ ମେଳା ଆରମ୍ଭ ହୁଏ ଏବଂ ତା ସହିତ ଏଠି ଅପେରା ପାର୍ଟି ମଧ୍ୟ, ବିଭିନ୍ନ ଅପେରା ଆସି ଦୀର୍ଘ 7-8 ଦିନ ଧରି ଏଠି ତାଙ୍କର କଳା ବା ଅପେରା କରିଥାନ୍ତି। ଏବଂ ସେଇ ଅପେରା ସମୟରେ, ଅପେରା ପୂର୍ବରୁ ଆମେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ହେଉ ବା ବିଭିନ୍ନ ମୋବାଇଲର ଭିଡ଼ିଓରେ ହେଉ ଦେଖିବାକୁ ପାଉଥିଲୁ କିଛି ଅଶ୍ଳୀଳ ନୃତ୍ୟ, ଯେଉଁ ନୃତ୍ୟ କି ଆମ ସଂସ୍କୃତିର ବିରୋଧୀ, ଆମ ସଂସ୍କୃତି ଠାରୁ ବହୁତ ଦୂରରେ ପାଶ୍ଚାତ୍ୟ ସଂସ୍କୃତି। ତା ଦ୍ୱାରା ଆମ ଯୁବ ସମାଜ କେଉଁଠି ନା କେଉଁଠି ନିଜକୁ ତା ଦେହରେ ସାମିଲ କରୁଥିଲେ। ସେଭଳି ଅପସଂସ୍କୃତିକି ଦେଖି ଆମ ଯୁବ ସମାଜ ନଷ୍ଟ ହୋଇଯିବାର ଭୟ ଥିଲା ଏବଂ ଏ କଥା ମଧ୍ୟ ଆମେ ଆଗରୁ ଘୋଷଣା କରିଥିଲୁ, ଆମ ସଂସ୍କୃତିକି ଆଉ ନଷ୍ଟ କରିବାକୁ ଦିଆଯିବ ନାହିଁ। ଆମ ସଂସ୍କୃତି ହେଉଛି ସାରା ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଆମ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତେଣୁ ଆମେ ଘୋଷଣା କରିଥିଲୁ, ଯଦି ଏ ପବିତ୍ର ପୀଠ, ଏ ଏକ ତପ ପୀଠ, ଏକ ଯୋଗର ପୀଠ ମଧ୍ୟ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ହୁଏ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ଯଜ୍ଞ, ତପ, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଘୋଷଣା କରିଥିଲୁ, ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି। ଏଠି ମୋର ମା ମାନେ ମଧ୍ୟ ଅଛନ୍ତି, ଆମର ଭଉଣୀମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି। ଏ କଥାକୁ ନେଇକି ଆଜି ଠେଙ୍ଗା ପୂଜନ ହେଲା। ଯଦି କୌଣସି ଅପେରା ବା କୌଣସି ଆର୍ଟିଷ୍ଟ ଏଠି ତାଙ୍କର ନଗ୍ନତା ପ୍ରଦର୍ଶନ କରିବେ, ନିଶ୍ଚିତ ଭାବେ ଆଇନ ଅନୁସାରେ ତ ଦଣ୍ଡିତ ହେବେ, କିନ୍ତୁ ଆମେ ସ୍ୱାଭିମାନୀ ଯୁବକମାନେ, ଏ ଅଞ୍ଚଳର ସ୍ୱାଭିମାନୀ ଯୁବକମାନେ, ଏଠି ପାଖାପାଖି 10ଟି ଗାଁର ଯୁବକ ଯୁବତୀମାନେ ଅଛନ୍ତି। ଜାଗମରା ହଉ, ଘାଟିକିଆ ହଉ, ଡୁମୁଡୁମା ହଉ, ବରମୁଣ୍ଡା ହଉ, ବରବାରୀ ହଉ, ସମସ୍ତ ଆହୁରି ବହୁତ ଯୁବକମାନେ ଏଠି ଅଛନ୍ତି ଏବଂ ସମସ୍ତଙ୍କ ନେତୃତ୍ୱରେ ଏଠି ନିଷ୍ପତ୍ତି ନିଆଯାଇଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମ ସଂସ୍କୃତିକି ବଞ୍ଚେଇବାକୁ ପଡ଼ିବ। ଏ ଏକ ମାଇଲ ଖୁଣ୍ଟି ହେଇକି ରହିବ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ। ମୁଁ ଭାବୁଛି ଆଜି ଏ ଦୃଶ୍ୟ ଦେଖିଲା ପରେ ଓଡ଼ିଶାର ଯୁବ ସମାଜ ପୁରା ମାତି ଉଠିବ ଏବଂ ତାର ସଂସ୍କୃତିକି ସେମାନେ ନିଜେ ଜଗିବେ। ଯେଉଁଠି ଯେଉଁଠି ଅପେରା ପଡ଼ୁଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦେବେ ନାହିଁ, ଏ ଦୃଢ଼ ବିଶ୍ୱାସ ମଧ୍ୟ ରହିଛି। ତେଣୁ ମା ବାରଭୁଜୀଙ୍କ ପାଖେ ଆଶୀର୍ବାଦ କରି, ପୂଜା କରି ଆଜି ଆମେ ଏଠାରେ ନିଷ୍ପତ୍ତି ନେଇଛୁ, ଅଶ୍ଳୀଳତାକୁ ପ୍ରଶ୍ରୟ ଦେବୁ ନାହିଁ। ଏ କମିଟି ତ 3 ଜଣ ଆଇଟମ୍ ଡ୍ୟାନ୍ସରକୁ ବ୍ୟାନ୍ କରୁଛନ୍ତି, କିନ୍ତୁ ଯେତେବେଳେ ରାତିରେ ଯେଉଁ ନାଚ ହୁଏ, ସେତେବେଳେ ମେଲୋଡ଼ି ହୁଏ, ରେକର୍ଡ଼ ଡ୍ୟାନ୍ସ ହୁଏ, ସେତେବେଳେ ଅଶ୍ଳୀଳତା ନଗ୍ନତା ଆସିବ? ନାଇଁ, ଦେଖନ୍ତୁ, କେଉଁ କମିଟି କାହାକୁ, ଆମେ କାହାକୁ ବ୍ୟାନ୍ କରିବା କଥା କହିନାହୁଁ। ଏଠି ଅଶ୍ଳୀଳତା ହେବ ନାହିଁ। ସେଇ 3 ଜଣ ଆଉ କିଏ ଆସିକି ଅଶ୍ଳୀଳତା କରିବେ ବୋଲି କ'ଣ ତାଙ୍କୁ ପରମିସନ୍ ଦିଆହେବ? ତେଣୁ ଯଦି ଏହା ସତ୍ତ୍ୱେ ମଧ୍ୟ, ଏ ଘୋଷଣା ସତ୍ତ୍ୱେ ମଧ୍ୟ ସେ କୌଣସି କମିଟି ହେଉ, କୌଣସି ଅପେରା ହେଉ, ଯଦି ଅଶ୍ଳୀଳତା ପ୍ରଦର୍ଶନ କରିବାର ତାଙ୍କ ଅପେରା ଭିତରେ ଆମେ ଦେଖିଲୁ, ନିଶ୍ଚିତ ଭାବେ ସେଇଠି ତ ନାଚ ବନ୍ଦ ହେବ, ତାଙ୍କୁ ସବୁଦିନ ପାଇଁ ଖଣ୍ଡଗିରିରେ ବ୍ୟାନ୍ କରିବା ପାଇଁ ଆମେ ସରକାରଙ୍କ ପାଖେ ନିବେଦନ ରଖିବୁ ଏବଂ ଏଠି ଯେଉଁମାନେ ସ୍ଥାନୀୟ ଯୁବକ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଏଭଳି ଅପେରାକୁ ଏଠି ପ୍ରଶ୍ରୟ ନ ଦିଅନ୍ତୁ। ହଁ, ସେ କଥାକୁ ମଧ୍ୟ ଆମ କାନରେ ଆସିଛି, କିନ୍ତୁ ଯେଉଁଭଳି ଭାବେ ଦୃଶ୍ୟ ଆମେ ଦେଖିଛୁ, ଯେଉଁଭଳି ଆମେ ଆପଣଙ୍କ ବିଭିନ୍ନ ମୋବାଇଲରେ ଦେଖୁଛୁ, ଏଭଳି ଦୃଶ୍ୟ କୌଣସି ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବେ ବିପଜ୍ଜନକ ଏବଂ ଆମ ସଂସ୍କୃତି ବିପଦରେ। ଯେଉଁ ଅପଶବ୍ଦ ବା ଦ୍ୱିଅର୍ଥକ ଶବ୍ଦ କହୁଛନ୍ତି, ତା ଉପରେ ମଧ୍ୟ ବିଚାର ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବେ ଆମର ଭଉଣୀ ଯେଉଁମାନେ ଏ ଦୃଶ୍ୟ ଦେଖୁଛନ୍ତି, ସେମାନେ ଏଇ ମାଟିର ଝିଅ, ଏଇ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ସେମାନେ ଯଦି ଏଭଳି ସଂସ୍କୃତି ବିରୋଧୀ କାମ କରିବେ, ନିଶ୍ଚିତ ଭାବେ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ। ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ବିଷୟରେ ତାଙ୍କୁ ତ ପ୍ରାରମ୍ଭିକ ପର୍ଯ୍ୟାୟରେ, କାରଣ ସେମାନେ ହେଉଛନ୍ତି ଏ ମାଟିର ଝିଅ ବା ମାଟିର ବୋହୂ, ଯଦି ବୁଝୁନାହାନ୍ତି ଆମେ ଦୁଇଥର ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ତାପରେ ସରକାର ନିଶ୍ଚିତ ଭାବେ ଯେଉଁମାନେ ସଂସ୍କୃତି ବିରୋଧୀ, ସେମାନେ ହେଉଛନ୍ତି ରାଷ୍ଟ୍ରର ବିରୋଧୀ, ତେଣୁ ସରକାର ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଏ ମାଟିରେ ଏ ବର୍ଷ କୌଣସି ପ୍ରକାର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି ବା ସ୍ଥାନ ଦିଆଯିବ। ଠେଙ୍ଗା ଗୁଡ଼ିକ କାମରେ ଲାଗିବ? ହଁ, ଯଦି ଅଶ୍ଳୀଳତା ଆରମ୍ଭ କଲେ ଠେଙ୍ଗା ନିଶ୍ଚିତ ତାର କାମ କରିବ। ଠେଙ୍ଗା କୋଉଠୁ ସବୁ କିଣା ହେଇଛି ସବୁ? ଠେଙ୍ଗା ବିଭିନ୍ନ ଜାଗାରୁ କିଣା ହେଇଛି। ଠେଙ୍ଗା ଯେତେବେଳେ ବୁଲିବ, ଆପଣମାନେ ଅତୀତରେ ଦେଖିଛନ୍ତି, ପାଇକ ବିଦ୍ରୋହ କଥା କୁହନ୍ତୁ, ଯେତେବେଳେ ଆମ ପାଖେ ଅସ୍ତ୍ର ନଥିଲା ସେତେବେଳେ ଠେଙ୍ଗା ଆମର ଅସ୍ତ୍ର ହେଇଥିଲା। ଆଜି ପୁଣି ଯେତେବେଳେ ସଂସ୍କୃତି ଆମର ବିପଦରେ, ପୁଣି ସେଇ ଠେଙ୍ଗା ଆମର କାମ ଦେବ। ଯାତ୍ରା ସମୟରେ ଏଇ ଯୋଉ ଯୁବକମାନେ ଅଛନ୍ତି ଅପେକ୍ଷା କରି ରହିବେ କି ସେମିତି ଅଶ୍ଳୀଳତା ଯଦି ହୁଏ ତାହେଲେ? ହଁ, ଆମେ ଗୋଟେ କ୍ୟାମ୍ପ କରିବୁ, ଠେଙ୍ଗା ସେଇଠି ସାଇତିକି ରଖାଯିବ। କାହାକୁ ସେମିତି ମାନେ ଅଲଗା ଭାବେ ବ୍ୟବହାର କରିବାକୁ ଦିଆଯିବ ନାହିଁ। କେବଳ ଯଦି ଅଶ୍ଳୀଳତା ଆରମ୍ଭ ହେଲା ନିଶ୍ଚିତ ଭାବେ ଠେଙ୍ଗା ବୁଲିବ। 100 ତ ଆରମ୍ଭ ପ୍ରାରମ୍ଭିକ ସ୍ତରରେ 100 ହେଇଛି, ଯଦି ଚାହିଁବେ ତାକୁ ବଢ଼େଇବାକୁ ଆହୁରି ବଢ଼ିବ। ଚୋରି ମଧ୍ୟ ହୁଏ? ନାଇଁ, ଦେଖନ୍ତୁ, ଆମେ ଅଲଗା କୌଣସି ଧର ଯେଉଁଠି ଚୋରି ହେଉଛି ବା ଅଲଗା କ'ଣ ହେଉଛି, ତା ପାଇଁ ପୋଲିସ ପ୍ରଶାସନ ଅଛି ଏବଂ ଆମେ ତାଙ୍କୁ ସହାୟତା ଦେବୁ। ତା ଦେହରେ ଠେଙ୍ଗା ମାଡ଼ ଆମେ ଆଇନକି ହାତକୁ ନେଇପାରିବୁନି ସେ ବାଟରେ। କେବଳ ଆମ ସଂସ୍କୃତିକି ଯେଉଁମାନେ ନଷ୍ଟ କରୁଛନ୍ତି, ଆମ ସଂସ୍କୃତିରେ ଯେଉଁମାନେ ଅପସଂସ୍କୃତି ପୁରଉଛନ୍ତି, ତାଙ୍କ ବିରୁଦ୍ଧରେ ଠେଙ୍ଗା ପ୍ରହାର ହେବ। ଠିକ୍ ଅଛି। ଖଣ୍ଡଗିରି ମାଟିରେ ଅପସଂସ୍କୃତି ଚଳିବ ନା।